ଆପଣ ଯଦି ଭାବୁଥିବେ ନଭେମ୍ବର 24 ଦିନ ସମସ୍ତେ ଟଙ୍କା ପାଇଯିବେ ତାହେଲେ ଆପଣ ଭୁଲ ଭାବୁଛନ୍ତି। ସମସ୍ତେ କେବେ ବି ନଭେମ୍ବର 24ରେ ଟଙ୍କା ପାଇବେ ନାହିଁ ସୁଭଦ୍ରା ଯୋଜନାର। ଆପଣମାନଙ୍କ ମନରେ ନିହାତି ଭାବରେ କ୍ୱେଶ୍ଚିନ୍ ଥିବ, ଏବେ ଇଏ ଆସିକି କ'ଣ କହୁଛି ଯେ ନଭେମ୍ବର 24ରେ ଟଙ୍କା ଆସିବନି ବୋଲି। ପ୍ରାୟତଃ ସବୁ ଜାଗାରେ ଅପଡେଟ୍ ଆସିସାରିଛି ଯାହାକି ସମସ୍ତେ ସୁଭଦ୍ରା ଯୋଜନାର ଟଙ୍କା ନଭେମ୍ବର 24ରେ ପାଇବେ ବୋଲି। କିନ୍ତୁ ମୁଁ ଆପଣଙ୍କୁ ଆଉ ଥରେ ବି କହୁଛି, ଅଫିସିଆଲ ଅପଡେଟ୍ ଏଇଟା ଆସିଛି, ସମସ୍ତେ ନଭେମ୍ବର 24ରେ ସୁଭଦ୍ରା ଯୋଜନାର ଟଙ୍କା ପାଇବେ ନାହିଁ। ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ଏଠି ଜିନିଷ ଷ୍ଟାର୍ଟିଂରୁ ହିଁ ଆପଣଙ୍କ ସହିତ କ'ଣ ହେଉଛି ତାର କିଛି ଠିକ୍ ଠିକଣା ନାହିଁ। ଏକରେ ତ ଆପଣ ଅନଲାଇନ୍ରେ ସୁଭଦ୍ରା ଯୋଜନାର ଆବେଦନ ନିଜ ଫୋନ୍ରେ କରିପାରିଲେନି, ଅଲଗା ସବୁ ଆପଣଙ୍କୁ ଜନସେବା କେନ୍ଦ୍ର ଯିବାକୁ ପଡ଼ିଲା, ଲାଇନ୍ ଲଗେଇ ଠିଆ ହେବାକୁ ପଡ଼ିଲା। ତାପରେ ପରେ ବହୁତ ସାରା ଲୋକମାନେ ଏବେ ଅପେକ୍ଷା କରିକି ରହିଛନ୍ତି ଯେ ନଭେମ୍ବର 24ରେ ସେମାନଙ୍କୁ ଟଙ୍କା ମିଳିବ ବୋଲି। କିନ୍ତୁ ଜାଣିରଖନ୍ତୁ, ସେମାନଙ୍କୁ ସମସ୍ତଙ୍କୁ ଟଙ୍କା ମିଳିବନି, କାରଣ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଇଟା କୁହାଯାଇଛି ଯେ ନଭେମ୍ବର 24ରେ 20 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ଦିଆଯିବ, ଯାହାକି ଅପଡେଟ୍ ଅଲରେଡି ଆପଣ ଜାଣିପାରୁଥିବେ। ବଡ଼ ବଡ଼ ଆର୍ଟିକଲରେ ନ୍ୟୁଜ୍ରେ ବି କୁହାଯାଇଛି, ଆପଣ ଭଲସେ ଦେଖିବେ, 20 ଲକ୍ଷ ହିତାଧିକାରୀ ହିଁ ଟଙ୍କା ପାଇବେ। ଆଗରୁ ଯେତିକି ପାଇଥିଲେ ତା ଦେହରେ ଆଉ 20 ଲକ୍ଷ ମିଶିକି ଟୋଟାଲ ପାଇବେ, ମାନେ ବୋଧେ ପାଖାପାଖି 1 କୋଟିରୁ ଅଧିକ ଲୋକ ଅଲରେଡି ସୁଭଦ୍ରା ଯୋଜନା ଆବେଦନ କରିସାରିଛନ୍ତି। ଯଦି ଆପଣ ଭାବୁଛନ୍ତି ଆପଣ ଗତକାଲି ଆବେଦନ କରିଥିଲେ ନଭେମ୍ବର 24ରେ ଟଙ୍କା ପାଇଯିବେ ବୋଲି, ତାହେଲେ ଆପଣଙ୍କର ଭୁଲ ଚିନ୍ତାଧାରା, ଆପଣଙ୍କୁ ମିଳିବନି। ଦେଖନ୍ତୁ, କୁହାଯାଉଛି ଡିସେମ୍ବର ମାସରେ ପ୍ରାୟ ବହୁତ ସାରା ହିତାଧିକାରୀ ଟଙ୍କା ପାଇଯିବେ ବୋଲି। ଏଇଟା ଯେମିତି ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟ ଟଙ୍କା ନଭେମ୍ବର 24ରେ ମିଳୁଛି, ସେମିତି ଆଗକୁ ପୁଣି ଆଉ ଗୋଟେ ପ୍ରଥମ ପର୍ଯ୍ୟାୟ ମାନେ ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବ, ସେଥିରେ ବି ଆହୁରି ବହୁତ ସାରା ହିତାଧିକାରୀମାନେ ଟଙ୍କା ପାଇବେ। ମାନେ ଆସ୍ତେ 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 କରି ଟଙ୍କା ଦିଆଯାଉଛି, ଏକାବେଳେ ସମସ୍ତେ ଟଙ୍କା ପାଇବେନି। ଯଦି ଆପଣ ଭାବୁଥିବେ ଆରେ ୟାର ମୁଁ ସେବେଠୁ ଆବେଦନ କରିଛି, ମୋର ଆଜି ଟଙ୍କା ଆସିଲାନି, ନଭେମ୍ବର 24 ଯଦି ଆପଣ ଭାବିବେ, ତ ଆପଣ ଭୁଲ ଭାବୁଛନ୍ତି। ଆପଣ ଅପେକ୍ଷା ରୁହନ୍ତୁ, ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବେ ତାହେଲେ ଏଥର ଆସିଲାନି, ନେକ୍ସଟ ଆପଣଙ୍କୁ ମିଳିଯାଇପାରିବ। ଆଉ ଗୋଟେ କଥା, ଏଇଟା ବି ଅଲରେଡି ଅପଡେଟ୍ ଆସିଛି, ଯଦି ଆପଣ 2025 ମାର୍ଚ୍ଚ ଭିତରେ ଟଙ୍କା ନ ପାଇଲେ, କିନ୍ତୁ ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନା ପାଇଁ, ତାହେଲେ ଆପଣ ମଧ୍ୟ ମାର୍ଚ୍ଚ ମାସରେ ଯେଉଁ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସିବ, ଦ୍ୱିତୀୟ କିସ୍ତି, ସେଥିରେ ଆପଣ ମିଶିକି ପ୍ରଥମ ପର୍ଯ୍ୟାୟ ଦ୍ୱିତୀୟ ପର୍ଯ୍ୟାୟ ମିଶିକି ଆପଣ 10,000 ଟଙ୍କା ପାଇଯିବେ, ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ଯଦି ଆପଣଙ୍କୁ ଏବେ ଟଙ୍କା ନ ମିଳୁଛି। ତ ଏଇଟା ଜାଣନ୍ତୁ, ତ ଯଦି ଆପଣ ସ୍ଥିତି ଚେକ୍ କଲା ପରେ ଅଣ୍ଡର ପ୍ରୋସେସ୍ ଆସୁଛି, ତାହେଲେ ଚିନ୍ତା କରିବାର କିଛି ନାହିଁ, ଆପଣ ଟଙ୍କା ପାଇଯିବେ। ଯଦି ଆପଣ ପେଣ୍ଡିଂ ଆସୁଛି, ରିଜେକ୍ଟ ଆସୁଛି, ତାହେଲେ ଥରେ ଚେକ୍ କରନ୍ତୁ ଆପଣଙ୍କର ଯେଉଁ ଲିଷ୍ଟ ଆସିଛି ଏନ୍ପିସିଆଇ ରିଜେକ୍ଟ ଲିଷ୍ଟ, ସେଥିରେ ଚେକ୍ କରନ୍ତୁ। ଯଦି ଆପଣଙ୍କ ନାଁ ଥିବ ଏନ୍ପିସିଆଇ ରିଜେକ୍ଟ ଲିଷ୍ଟରେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଡିବିଟି କଟିଯାଇଥିବ, ତୁରନ୍ତ ଯାଇ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ଟଙ୍କା ପାଇଯାଇପାରିବେ। ହେଇପାରେ ତ ନାହିଁ, ତ ଯଦି ଆପଣ ରିଜେକ୍ଟ ହେଇଛି, ରିଜେକ୍ଟ ଲିଷ୍ଟରେ ଚେକ୍ କରନ୍ତୁ କ'ଣ ପାଇଁ, କେଉଁ ରିଜନ୍ରୁ ଆପଣଙ୍କ ରିଜେକ୍ଟ କରାହେଇଛି। କିନ୍ତୁ ଏଇଟା ଜାଣିରଖନ୍ତୁ, ଯଦି ଆପଣ ଭାବୁଥିବେ ନଭେମ୍ବର 24ରେ ସମସ୍ତେ ଟଙ୍କା ପାଇଯିବେ, ସମସ୍ତେ ନୁହଁ, ମାତ୍ର 20 ଲକ୍ଷ ହିତାଧିକାରୀଙ୍କୁ ହିଁ ନଭେମ୍ବର 24 ଦିନ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟ ତୃତୀୟ କିସ୍ତି ଦିଆଯିବ।